ଦୋଳେ ଚ ଦୋଳଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ ମେଳଣରେ ଭଗବାନଙ୍କୁ ଦୋଳଗୋବିନ୍ଦ ରୂପରେ ଦର୍ଶନ କଲେ ଅନେକ କୃପା ଲାଭ ହୋଇଥାଏ। ଆଉ ସେଥିପାଇଁ ଆମ ରାଜ୍ୟରେ ଏହି ପର୍ବ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଫଗୁଣ ଦଶମୀରୁ ଆରମ୍ଭ ଏହି ଦୋଳଯାତ୍ରାରେ ଗୋଟିଏ ସ୍ଥାନରେ ବିଭାନରେ ବିଜେ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କ ଭିଡ଼ ଜମିଥାଏ। କାହିଁ କେତେ ଦୂରରୁ ବିଭାନରେ କାନ୍ଧରେ ବସି ଏଠାରେ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଭଗବାନ। କଟକ ଜିଲ୍ଲା ଜଗତପୁର ସ୍ଥିତ କୃଷ୍ଣେଶ୍ୱର ମନ୍ଦିର ପାର୍ଶ୍ୱରେ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଥାଏ ଏହି ପବିତ୍ର ଦୋଳ ମେଳନ।
ହୋଲି ଉତ୍ସବ ଦିନଠାରୁ ଚଳଚଞ୍ଚଳ ହୋଇଉଠେ ଏହି ସ୍ଥାନ। ଲୋକଙ୍କ ସମାଗମ ଏଠି ଏକ ଭିନ୍ନ ବାତାବରଣ ସୃଷ୍ଟି କରେ। ଘର ସଜା ସାମଗ୍ରୀ ଠାରୁ ଆରମ୍ଭ କରି ପିଲାଙ୍କ ପାଇଁ ବିଭିନ୍ନ ଖେଳନା ସବୁକିଛି ଗୋଟିଏ ଜାଗାରେ ଏଠି ମିଳୁଥିବାରୁ ସହରବାସୀଙ୍କ ପାଇଁ ଏହି ଯାତ୍ରା ସାମଗ୍ରୀ କିଣାବିକାର ଭଲ ସୁଯୋଗ ସୃଷ୍ଟି କରିଥାଏ। ନିଜ ପରିବାର ତଥା ବନ୍ଧୁବର୍ଗଙ୍କ ସହ ସକାଳୁ ସକାଳୁ ଯାତ୍ରାର ମଜା ଉଠାଇବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବେଶ୍ ଜନସମାଗମ ପରିଲକ୍ଷିତ ହୋଇଥିଲା ଏଥରର ଦୋଳ ଯାତ୍ରାରେ, ଯାହା ଅନେକଙ୍କ ପାଇଁ ଆନନ୍ଦ ଓ ଉଲ୍ଲାସମୟ ସମୟ ଥିଲା। ଛାଡ଼ିକି ବଜା ପୁରା ବଜା ମେନ୍ ତ ଗାଡ଼ା